ভজ কি রাম নাম রে গোবিন্দ ভজ কি রাম নাম ভজে না পারিলে একুল চন্দ্র মারে বান্ধি নেব কাল জম সেই কাল জম এ বড়ই দারুণ গণনা করই দিন বাছিনি কঞ্চা রকই পাচলা অটয়ে সুপদি তিন ভগেরাণে তোর এ করিবে রোদন বড়িবে সড়া মাস ঘরে ঘরণি এ কান্দিব যে বসি লোড়ি বসে অন্ন এ বাস মুই মাতা তোর নিরন্তে কান্দিব মরিবার যুগ পর মতেণু বলই এ গোবিন্দি চন্দ্র রে কালি যাও যোগী ঘর ହଁ ଭାଇ ନମସ୍କାର ନମସ୍କାର ଦିଅ ହେଲେ ଆପଣଙ୍କ ନାଁ କ'ଣ ଜି ଟୁନା ଘର କେଉଁଠି ଆପଣଙ୍କର ଚିକିଟି ଚିକିଟିରୁ ତ ବର୍ତ୍ତମାନ କରୋନା ଟାଇମ୍ରେ ଲକ୍ଡାଉନ୍ ସଟ୍ଡାଉନ୍ ଥିଲା ତ ଆପଣଙ୍କୁ କିଛି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିଛି କି ନାହିଁ ସାହାଯ୍ୟ ହେଲେ କରୋନାରେ ଆମକୁ ସାହାଯ୍ୟ ମିଳୁ ତ ଏ ଭିଡ଼ିଓ ମାଧ୍ୟମରେ କିଛି ଆପଣ ମାନେ ସରକାରଙ୍କୁ କିଛି ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି କି ହଁ ଚାହୁଁଛୁ ଯେ କାଇଁ ସୁବିଧା ନାହିଁ ଟିକେ କହିବେ କାରଣ ଆମେ ଆକ୍ଚୁଆଲି ସୁଗ୍ୟାନ ସାଗର ରିଜିନାଲ ୟୁଟ୍ୟୁବ ଚ୍ୟାନେଲରୁ ଆସିଥିଲୁ ଠିକ ଅଛି ତ ଆପଣ ଆମ ଗାଁ ଦେଇ ଯାଉଥିଲେ ସେଥିପାଇଁ ମୁଁ ସୁଗ୍ୟାନ ସାଗର ଆପଣଙ୍କର ଭିଡ଼ିଓ କ୍ଲିକ୍ ନେଲି ତ ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛି କହିବା ପାଇଁ ଚାହିଁବେ କି ସରକାରଙ୍କୁ ବା ପ୍ରଶାସନକୁ ଆପଣମାନଙ୍କ କ'ଣ ମାସକୁ ଆମକୁ କ'ଣ ମିଳିଥାନ୍ତା ବୋଲେ କଳାକାର ଭତ୍ତା ମିଳୁଛି କି ନାହିଁ ଆପଣ କଳାକାର ଭତ୍ତା ମିଳୁଛି କି ନାହିଁ ମିଳୁନି ତ ଆପଣ ଯାଇକି ପଞ୍ଚାୟତରେ ଟିକେ ପଞ୍ଚାୟତରେ ଯାଇକି ଟିକେ କଥା କହିଲୁ ଯେ ତାଙ୍କେ କିଛି କାମେଇ ନାହାନ୍ତି ହଁ ହଉ ଠିକ ଅଛି ବହୁତ ବହୁତ ଧନ୍ୟବାଦ ବହୁତ ବଢିଆ ଲାଗିଲା ତାଳି ମାରିଦିଅ ଗୋଟେ ସମସ୍ତେ ବହୁତ ବହୁତ ଧନ୍ୟବାଦ ଠିକ ଅଛି।